ପାଞ୍ଚଟି ବିଭାଗର ପରୀକ୍ଷା ଦେଉଥିଲୁ ଏବଂ ପରୀକ୍ଷାରେ ଆମେ ଯେତିକି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆବାସ ପାଇଲୁ ଫାଷ୍ଟ କ୍ଲାସ୍ ହେଇଛୁ। ପରୀକ୍ଷା ସରିଲା ନିଜ ରେଜଲ୍ଟ ବି ଜଣାଇଦେଲେ ମନ୍ତ୍ରୀ ମହାରଥୀ, ଆଉ ସାମ୍ବାଦିକ ସମ୍ମିଳନୀରେ ନିଜ ବିଭାଗର ସଫଳତା ବଖାଣି ଗୋଲାପି ଚିତ୍ର ଆଙ୍କିଲେ। 17 ଲକ୍ଷ ବିଜୁ ପକ୍କାଘର ନିର୍ମାଣ, ସେପ୍ଟେମ୍ବର ସୁଦ୍ଧା ଆଉ 2 ଲକ୍ଷ ଘର ନିର୍ମାଣର ପ୍ରତିଶ୍ରୁତି, ପ୍ରତି ପଞ୍ଚାୟତକୁ ପାନୀୟ ଜଳ ଯୋଗାଣ ଆଦି ପ୍ରସଙ୍ଗ ଉପରେ ତଥ୍ୟ ରଖିଥିଲେ ମହାରଥୀ। କୃଷି କ୍ଷେତ୍ରରେ ସଫଳତା ପାଇଁ ବି ନିଜ ପିଠି ନିଜେ ଥାପୁଡ଼ାଇଲେ, କିନ୍ତୁ ବାସ୍ତବ ଚିତ୍ର ଢେର ଅଲଗା। ବିଜୁ ପକ୍କାଘର ନିର୍ମାଣରେ ବ୍ୟାପକ ପିସି କାରବାର ନେଇ ଆସିଛି ପୁଳାପୁଳା ଅଭିଯୋଗ। କାଗଜ କଲମରେ ଗୋଟିଏ ସଂଖ୍ୟା କୁହାଯାଉଥିବା ବେଳେ ବାସ୍ତବରେ ତିଆରି ହୋଇଛି କମ୍ ସଂଖ୍ୟକ ଘର। ମନରେଗା ଯୋଜନାରେ ମଣିଷ ଜାଗାରେ ମେସିନ୍ କରୁଛି କାମ। ସବୁଠୁ ଦୟନୀୟ ସ୍ଥିତି ପିଇବା ପାଣି ଯୋଗାଣ ବ୍ୟବସ୍ଥାର। ଟୋପାଏ ଟୋପାଏ ପାଣି ପାଇଁ ଲୋକେ ଡହଳ ବିକଳ ହେଉଥିବା ବେଳେ ଏକଥା କିନ୍ତୁ ସମୀକ୍ଷାରେ ସ୍ଥାନ ପାଇନାହିଁ। ମହାରଥୀଙ୍କ ଅଧୀନରେ ଆସୁଥିବା କୃଷି ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଚାଷୀ ଆତ୍ମହତ୍ୟାଠୁ ଆରମ୍ଭ କରି କୃଷି ଋଣ ଛାଡ଼, ଚାଷୀ ଫସଲ ବୀମାମୁକ୍ତ ନହେବା, ଶୀତଳ ଭଣ୍ଡାରର ଅଭାବ, ଆଳୁ ମିଶନ ଫେଲ୍, ଏସବୁ ବିଫଳତା ଉପରେ କିନ୍ତୁ ବିଶଦ ଆଲୋଚନା ହୋଇନଥିଲା, ଯାହାକୁ ନେଇ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। କୃଷି ଡିପାର୍ଟମେଣ୍ଟର ଯଦି ଆମେ କଥା କହିବା, ଯେଉଁ ଡିପାର୍ଟମେଣ୍ଟ କୌଣସିରେ ସମର୍ଥ ହେଇନି, ମୁଁ ଯେଉଁଟା କହୁଥିଲି ଧାନ ଛାଡ଼ିଦେଲେ ଆଳୁ କହନ୍ତୁ, ପିଆଜ କହନ୍ତୁ, ଦୁଧ କହନ୍ତୁ, କ୍ଷୀର କହନ୍ତୁ, କୌଣସିରେ ତ ସମର୍ଥନ ନେଇନାହାନ୍ତି। ଏ ସମୀକ୍ଷାର ମୂଲ୍ୟ କ'ଣ ରହିଛି? ଚାଷୀ ଆତ୍ମହତ୍ୟା କରନ୍ତୁ, ତା ସେ ତ ମାନିବା ଲାଗି ନାରାଜ। ଆଗାମୀ ଦିନରେ 16 ଲକ୍ଷ ଘର କରିବୁ କହି ବାସ୍ଫୋଟ ମାରିବା ମିଥ୍ୟାର ସୌଦାଗର ବୋଲି ପୁନରାବୃତ୍ତି କରୁଛୁ ମୁଖ୍ୟମନ୍ତ୍ରୀଙ୍କର। ପିସି ବ୍ୟାପକ ମାତ୍ରାରେ ଗାଁ ଗଣ୍ଡାରେ ତାର ଉତ୍ତର ରାଜ୍ୟବାସୀଙ୍କୁ ବିଭାଗ ଦବା ଦରକାର। ଆଗ ଅପେକ୍ଷା ମୁଁ ନିଶ୍ଚିତ ଭାବରେ କହିବି, ମୋ ନଜରକୁ ପିସିର କାରବାର କିଛି ଆସିନାହିଁ। ଡିପାର୍ଟମେଣ୍ଟ ଆମେ ଗୋଟେ 3-man କମିଟି କରିଛୁ ଏବଂ 3-man କମିଟି ବିଭିନ୍ନ ବ୍ଲକକୁ ଅଚାନକ ଗସ୍ତ କରୁଛନ୍ତି ଏବଂ ଲୋକଙ୍କଠୁ ବୁଝୁଛନ୍ତି। ଲୋକମାନେ ଯଦି କହିଲେ ଯାଇଛି କାରବାର ହେଉଛି, ତୁରନ୍ତ ତାକୁ ଧରିବା ପାଇଁ ପଦକ୍ଷେପ ନେଉଛନ୍ତି। ଏସବୁ ବିଭାଗ ବ୍ୟତୀତ ଆଜି ଖାଦ୍ୟ ଯୋଗାଣ ବିଭାଗର ବି ସମୀକ୍ଷା ହୋଇଛି। ତେବେ ପ୍ରକୃତ ହିତାଧିକାରୀଙ୍କୁ ରାସନ କାର୍ଡ଼ ନ ମିଳିବା ଏବଂ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ଆଣିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଏଯାଏଁ ପ୍ରତିଶ୍ରୁତିରେ ହିଁ ରହିଯାଇଛି।